ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ଶୀତ ଋତୁ ଆରମ୍ଭ ହେବା ମାତ୍ରେ ଫାଟୁଆ ରୋଗ ଆରମ୍ଭ ହୁଏ। ଦେଖନ୍ତୁ, ଫାଟୁଆ ଆପଣ କେମିତି ଜାଣିବେ ଫାଟୁଆ ହେଇଛି ବୋଲିଆ ଗୋରୁ ଗୋମାତାକୁ? ଦେଖନ୍ତୁ, ଫାଟୁଆ ହେବା ମାତ୍ରେ ଗୋରୁ ଖାଇବା ବନ୍ଦ କରିଦିଏ, ଆଉ ପାଟିରୁ ନାଳ ସିଙ୍ଗାଣି ଏଇ ଟାଇପ୍ର ଗଳେ। ତାପରେ ଏଇ ଯେଉଁ ତାଙ୍କ ଗୋଇଠି ଛୋଟେଇ ଛୋଟେଇ ହେବା ଆରମ୍ଭ ହୁଏ। ଫାଟୁଆ ଏମିତିଆ ମାରାତ୍ମକ ଜିନିଷ, ଫାଟୁଆର କୌଣସି ରୋଗ ଏଇ ଯେଉଁ ମେଡ଼ିସିନ୍ ନାହିଁ। ଫାଟୁଆ ହେବା ମାତ୍ରେ ଗୋରୁ ଦୁର୍ବଳ ହୋଇଯାଏ। ଫାଟୁଆ କେମିତିଆ ଭଲ ହୁଏ? ଫାଟୁଆରେ ଦେଖିବେ, ପାଟିରେ ଉଷୁମ ଉଷୁମ ଗରମ ପାଣି ଲୁଣ ପକେଇକି ତା ପାଟି ଭଲକି ପୋଛିବେ। ତାପରେ ଗରମ ଘିଅ କରିକି ତା ପାଟିରେ ପୋଛିବେ ଜିଭରେ। ତାପରେ ଓଦା ଓଦା କପଡ଼ାରେ ଏ ପିଠିକି ଭଲକିରି ପୋଛିବେ। ତାପରେ ଏଇ ଯେଉଁ ଗୋଡ଼ରେ ରସୁଣ ଆଉ ଏ ଯେଉଁ ସୋରିଷ ତେଲ ଉଷୁମ କରିକି ଏରା ସବୁ ମାଲିସ କରିବେ। ମାଲିସ କରିକି ତାପରେ ଆସ୍ତେ ଆସ୍ତେ 7 ଦିନ ଆ କୋପଟା ରହିବ। ଫାଟୁଆ ରୋଗ ବହୁତ ମାରାତ୍ମକ ଜିନିଷ। କୋପଟା 7 ଦିନ ରହିବ। 7 ଦିନ ଏ କାର୍ଯ୍ୟ କଲେ ଫାଟୁଆ ରୋଗଟା ଆସ୍ତେ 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 ଭଲ ହୁଏ।